ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଜୋରଦାର ଟକ୍କର 43 ଆସନରେ 685 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ସେପଟେ ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର ମହାବିକାଶ ଆଗାଡ଼ି ମେଣ୍ଟ ଉପରେ ପ୍ରଚଣ୍ଡ ପ୍ରହାର ଦୁର୍ନୀତି ବିରୋଧରେ ଆସନ୍ତା 20ରେ ନିର୍ଣ୍ଣୟ ନେବାକୁ ଜନତାଙ୍କୁ ଦେଲେ ଆହ୍ୱାନ ଆସନ୍ତା 16 ତାରିଖରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ ନଭେମ୍ବର 16ରୁ ନାଇଜେରିଆ ବ୍ରାଜିଲ ଓ ଗୁୟାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ 21 ତାରିଖ ଯାଏ ବିଦେଶ ଗସ୍ତରେ ରହିବେ ମୋଦି ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଷୟ ଉପରେ ହେବ ଆଲୋଚନା ଅନେକଗୁଡ଼ିଏ ପ୍ରସ୍ତାବ ଉପରେ ବାଜିପାରେ ରାଜ୍ୟ କ୍ୟାବିନେଟ୍ର ମୋହର ରାଜ୍ୟରେ ଆଇଟି ଟାୱାର ଭଳି ନିର୍ମାଣ ହେବ ଫିନ୍ଟେକ୍ ଟାୱାର ଓଡ଼ିଶାକୁ ଆସିବେ ଇନ୍ସୁରାନ୍ସ ସେୟାର ମାର୍କେଟ ଲୋନ୍ କାରବାର ମନି ଟ୍ରାନ୍ସଫର ଇ କେଆଇସି ସହିତ ଫାଇନାନ୍ସ ଟେକ୍ନୋଲୋଜି ସହିତ ଜଡ଼ିତ କମ୍ପାନୀ ବହୁରାଷ୍ଟ୍ରୀୟ ଫିନ୍ଟେକ୍ କମ୍ପାନୀକୁ ଓଡ଼ିଶା ଆଣିବା ପାଇଁ ସରକାରଙ୍କ ଲକ୍ଷ୍ୟ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କ ଚୂଡ଼ ବେଶ ପଞ୍ଚକ ଦ୍ୱିତୀୟ ଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଗହଳି ବେଶ ଓ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ରାଜଧାନୀରେ କାର୍ତ୍ତିକ ପୂର୍ଣ୍ଣମୀ ପ୍ରସ୍ତୁତି ଆରମ୍ଭ ଚଳିତ ବର୍ଷର ଆକର୍ଷଣ 14 ଫୁଟ ଲମ୍ବ ଓ 8 ଫୁଟ ଉଚ୍ଚତାର ସ୍ୱତନ୍ତ୍ର ବୋଇତ ସେପଟେ ଜୋରସୋରରେ ଆଗେଇ ଚାଲିଛି କଟକ ବାଲିଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବ୍ୟବସାୟୀଙ୍କ ଷ୍ଟଲ୍ ନିର୍ମାଣ କାମ ବିଭିନ୍ନ ରାଜ୍ୟରୁ ଅଂଶଗ୍ରହଣ କରିବେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବଡ଼ଓଷା ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ ଆଜି ମଧ୍ୟରାତ୍ରରୁ ଆରମ୍ଭ ହେଉଛି ବଡ଼ଓଷା ଆସନ୍ତାକାଲି ଭୋରୁ ଭକ୍ତଙ୍କୁ ମିଳିବ ପ୍ରସିଦ୍ଧ ଗଜଭୋଗ ଭୋଗ ପ୍ରସ୍ତୁତିରେ ଲାଗିଛନ୍ତି ପୂଜକମାନଙ୍କ ପରିବାର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।